ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଆଜି ଆମେ ଛୋଟ ମାଛର ଗୋଟେ ବେସର ବନାଉଛେ। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି, ଆଉ ଏଇଟା ବହୁତ ହି ଟେଷ୍ଟି। ତ ମୁଁ ଏଠି ଛୋଟ ମାଛ ପୁରା ଭଲ ଭାବେ ଧୋଇକି, ବାଛିକି ପୁରା ରେଡ଼ି କରି ରଖିଛି। ସେଥିରେ ଏମିତି ଆମେ ଯେମିତି ଲୁଣ ହଳଦୀ ଗୋଳେଇ ଦେବା, ଯେମିତି ଆମର ସବୁବେଳେ ସବୁ ମାଛରେ ଆମେ ଯେମିତି କରୁଛେ, ବାସ୍ ସେମିତି ସବୁ ଗୋଳେଇ ନେବା। ତାପରେ ୟାକୁ ଆମେ ଗୋଟେ ତାୱାରେ ଫ୍ରାଏ କରିନେବା। ଆପଣ ଚାହିଁଲେ କଡ଼େଇରେ ମଧ୍ୟ କରିପାରିବେ। ତାୱାରେ ଦେଇଦେଲେ ସେ ଏକା ସାଙ୍ଗରେ ବହୁତ ସାରା ହେଇଯିବ ଆଉ ବହୁତ ଭଲ ଭାବରେ ବି ଭାଜି ହୁଏ। ସେଥିପାଇଁ ମୁଁ ତାୱାରେ କରୁଛି। ତ ଏଠି ମୁଁ ତାୱାରେ କିଛି ସୋରିଷ ତେଲ ନେଇଯାଇଛି ଆଉ ତାର ତାକୁ ଚାରିଆଡ଼େ ଏମିତି ପୁରା ଫେଲେଇ ଦେବା। ତାପରେ ଆମେ ଏଠି ପକାଇବା ମାଛ। ତ ଆମେ ଏବେ ମାଛ ପକାଇଦେଲେ। ସବୁ ମାଛ ମୁଁ ଏଠି ପକାଇଦେବି। ତ ମୋ ପାଖରେ ଯେତିକି, ମୋର ଅଳ୍ପ ମାଛ ନେଇଛି, ତ ସବୁଯାକ ମାଛ ଆମେ ପକାଇଦେବା ଏବେ ତାୱାରେ। ଏବେ ଆମର ମାଛ ସବୁ ଭାଜି ହେଇଯାଇଛି। ଦେଖନ୍ତୁ, ଧୀରେ ଧୀରେ କରିକି ଭାଜିବେ, ନହେଲେ ସବୁ ଭାଙ୍ଗିଯିବ। ଗୋଟେ ସାଇଡ଼୍ରେ ଭଲ ଭାବରେ ହେଲା ପରେ ହିଁ ତାପରେ ଓଲଟେଇବେ। ଯେମିତି ଟିକେ କଡ଼କଡ଼ ହେଇଯିବ, ତାପରେ ଓଲଟେଇବେ, ନହେଲେ ମାଛ ଗୁଡ଼ିକ ସବୁ ଭାଙ୍ଗିଯିବ। ମୋର ଏମିତି କିଛି ମାଛ ବି ଭାଙ୍ଗି ଯାଇଛି, ଦେଖନ୍ତୁ, କାରଣ ତଳ ସାଇଡ଼୍ଟା ହେଇନଥିଲା, ମୁଁ ଓଲଟି ଦେଇଥିଲି ବୋଲି। ବାସ୍, ହେଇଗଲା। ଆମେ ଏବେ ୟାକୁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କିଛି ଆଳୁକୁ ମଧ୍ୟ ଭାଜିକି ରଖିନେଇଛି। ଦେଖନ୍ତୁ, ଏହିପରି ଭାବରେ ଆମର ମସଲା ତିଆରି କରିବା। ତ ମସଲା ପାଇଁ ଆମେ ଏଠି, ମୋର ଏଠି ଅଦା ରସୁଣ ପେଷ୍ଟ ଥିଲା, ତ ମୁଁ ସେଥିରେ କିଛି କଳା ସୋରିଷ ଗୋଟେ ଚାମଚ ପକାଇଦେଲି, ଗୋଟେ ବଡ଼ ଚାମଚ ପକାଇଦେଲି। ତାପରେ ଆମେ ଯେମିତି ଆମର ବେସର କରିବା କଥା, ସେମିତି ସବୁ ଆମେ କରିନେବା। ଆଉ ଗୋଟେ ହାଫ୍ ଚାମଚ ମୁଁ ଏଠି ପକାଇଦେଲି ଜିରା ଆଉ କିଛି ହଳଦୀ। ଆପଣ ହଳଦୀ ଚାହିଁଲେ ପଛରେ ବି ପକାଇ ପାରିବେ, ମୁଁ ଏଇଥିରେ ହିଁ ମିକ୍ସ କରିଦେଉଛି। ହଳଦୀ ଆଉ କିଛି ଶୁଖିଲା ଲଙ୍କା, ଆପଣ ରାଗ ଅନୁସାରେ ଯାହା ପକାଇବା କଥା, ଯେତିକି ପକାଇବା କଥା ପକାଇବେ, ରାଗ ଯେତିକି ଖାଇବେ। ମୁଁ ଏଠି 2ଟା ଶୁଖିଲା ଲଙ୍କା ନେଇଛି। ବାସ୍, ଆକୁ ଗୋଟେ ବଢ଼ିଆ ସେ ପେଷ୍ଟ କରିନେବା। ତ ମୁଁ ଆଳୁ ଯେଉଁ ଭାଜିକି ରଖିଥିଲି, ସେ କଡ଼େଇରେ ହିଁ ମୁଁ ଟିକେ ଆଉ ଟିକେ ସୋରିଷ ତେଲ ନେଇଯାଇଛି। ଆଉ ସୋରିଷ ତେଲକୁ ଭଲ ଭାବେ ଗରମ ହେଇସାରିଲା ପରେ ମୁଁ ସେଥିରେ ହାଫ୍ ଚାମଚ ଗୋଟା ସୋରିଷ ପକାଇଦେଲି। ତାପରେ ସୋରିଷ ଗୁଡ଼ିକ ସବୁ ଫୁଟିଗଲା ପରେ ମୁଁ ଏଠି ତିନି ଚାରିଟା ଭୃସଙ୍ଗ ପତ୍ର ପକାଇଦେଲି। ତାପରେ ମୁଁ ଏଠି ପକାଇଦେଲି ଗୋଟେ ଶୁଖିଲା ଲଙ୍କା। ତାପରେ ଆମେ ପକାଇଦେବା ପିଆଜ। ଏଠି ମୁଁ ଗୋଟେ କଟା ପିଆଜ ପକାଇଛି। ୟାକୁ ଆମେ ଭଲ ଭାବରେ ଏବେ ଟିକେ ଫ୍ରାଏ କରିନେବା। ବାସ୍, ଟିକେ ଲାଇଟ୍ ବ୍ରାଉନ୍ କଲର୍, ମାନେ ପୁରା ବ୍ରାଉନ୍ ନାହିଁ, ଜଷ୍ଟ ପିଆଜଟା ଟିକେ ସିଝିଯିବ ଯେମିତି। ତାପରେ ଆମେ ଏଠି ପକାଇଦେଲେ ଟମାଟୋ। ମୁଁ ଏଠି 2ଟା ଛୋଟ ଛୋଟ ଟମାଟୋ ନେଇଛି, ଏତେ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ତାପରେ ଆମେ ଏଠି ଟମାଟୋକୁ ସିଝିବା ପାଇଁ କିଛି ଲୁଣ ପକାଇଦେଲେ ଆଉ ୟାକୁ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ଆଉ ଏମିତି ଫ୍ରାଏ କରିନେବା ଯେମିତି ଟମାଟୋଟି ସିଝିଯିବ। ତ ଦେଖନ୍ତୁ, ଆମ ଟମାଟୋଟି ସିଝି ଯାଇଛି, ମ୍ୟାକ୍ସିମମ୍ ସିଝି ଯାଇଛି, ପୁରା ତ ସିଝିନି। ତାପରେ ଏଠି ମୁଁ ଗୋଟେ ଆମ୍ବୁଲ ପକାଇଦେଲି। ଆଉ ଆମ୍ବୁଲ ପକାଇଲେ ହିଁ ମାଛର ପୁରା ଅଲଗା ପ୍ରକାର ଟେଷ୍ଟ ପୁରା ଆସିବ। ତାପରେ ଏଠି ଯେଉଁ ମୁଁ ସୋରିଷ ବଟା କରିଥିଲି, ସେଇ ସୋରିଷ ବଟା ପକାଇଦେଲି। ବାସ୍, ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏହାପରେ ଆମେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, କାରଣ ୟାକୁ ତ ପକାଇବା ଲୁଣ, ବାସ୍ ଆମର ଆଉ ଉପରେ ପାଣି ଦେଇକି ଆହୁରି ପୁଣି ଟିକେ ସିଝେଇବା ନା, ଝୋଳ ପରିକା ଯେମିତି ବେସର। ତ ସେଇଥିପାଇଁ ପଛରେ ଆମେ ଆହୁରି ପୁଣି ଟିକେ ଲୁଣ ପକାଇବା। ବେସରକୁ ଆମେ ବେଶୀ ସିଝେଇବାନି, ନହେଲେ ପିତା ଲାଗିବ। ତ ତାପରେ ଏମିତି ଟିକେ ପାଣି ସିଝି ମାନେ ମରିଗଲା ପରେ ଆମେ ସେଥିରେ ସେ ଭଜା ଆଳୁ ପକାଇଦେଲେ। ବେଶୀ ଫ୍ରାଏ କରିବାନି, ଯେମିତି ତେଲରେ ଫ୍ରାଏ ହେବନି। ଯଦି ତେଲରେ ଫ୍ରାଏ ହେଇଗଲା ସହିତ, ତାହେଲେ ପିତା ହେଇଯିବ। ତ ଟ୍ରାଏ କରିବେ ଯେ ପାଣିରେ ପଛେ ଟିକେ ସିଝିଯାଉ, କିନ୍ତୁ ତେଲରେ ଜମା ସିଝେଇବେନି, ପିତା ହେଇଯିବ। ବାସ୍, ଏବେ ଆମର ଆଳୁ ପକାଇକି କିଛି ସମୟ ମିକ୍ସ କଲା ପରେ ଆମେ ଏଠି ପକାଇଦେଲେ ପାଣି। ଆଉ ଯେମିତି ମୁଁ କୁହେ କି ସବୁବେଳେ ଗରମ ପାଣି ପକାଇବେ, ତ ମୁଁ ଏଠି ଗରମ ପାଣି ପକାଇ ଦେଇଛି। ତ ୟାକୁ ଇଏ ଟିକେ ଫୁଟିଗଲା ପରେ ଆମେ ଆମର ମାଛ ପକାଇବା। ଦେଖନ୍ତୁ, ଏବେ ଫୁଟିଗଲା ପାଣି ପୁରା ଆମର ବେସର। ତ ଆମେ ଏବେ ସେ ଭଜା ମାଛ ଗୁଡ଼ିକୁ ପକାଇ ନେବା। ଆଉ ଏମିତି କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗୁଛି। ଆଉ ଛୋଟ ମାଛ ଯଦି ଆପଣଙ୍କୁ ପସନ୍ଦ, ତାହେଲେ ତ ଆପଣଙ୍କ ଖାଇବା ପୁରା ମାନେ ଚାର ଚାନ୍ଦ ପୁରା। ବାସ୍, ଆକୁ ଆମେ ବେଶୀ ଫୁଟେଇବାନି, ଜଷ୍ଟ ଟିକେ ଫୁଟିଗଲା ପରେ ଯେତିକି ଗ୍ରେଭି ରହିବା କଥା ଆମେ ସେତିକି ଓହ୍ଲେଇ ଦେବା। ଆଉ ବେଶୀ ଫୁଟିଲେ ବି ସୋରିଷର ଯେଉଁ ସ୍ମେଲ୍, ତା'ର ଯେଉଁ ଫ୍ଲେଭର୍, ସେଗୁଡ଼ା ସବୁ ପଳାଏ। ତ ବେଶୀ ସୋରିଷକୁ ସିଝେଇବାନି, କାରଣ ଆମ ଆଳୁ ସିଝି ଯାଇଛି, ମାଛ ବି ଆମର ଭାଜି ହେଇଛି। ଆଉ କିଛି ଅସୁବିଧା ନାହିଁ, କେଉଁଟା ସିଝିବା ଉପରେ ଦରକାର ହିଁ ନାହିଁ। ବାସ୍, ଆମର ଟିକେ ହେଇଗଲା। ଲାଷ୍ଟକୁ ଆପଣ କ'ଣ କରିବେ ନା ଟିକେ କଞ୍ଚା ସୋରିଷ ତେଲ ପକାଇଦେବେ। ବାସ୍, ଦେଖିବେ ତା'ର ଟେଷ୍ଟ କେମିତି ପୁରା ଡବଲ୍ ଟ୍ରିପଲ୍ କହିଲେ ନ ଚଳେ, ଏତେ ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ମାଛ ତରକାରୀ, ଛୋଟ ମାଛ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେତିକି ହିଁ ଟେଷ୍ଟି ଥିଲା। ଆପଣ ଏମିତି ବନେଇବେ, ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆହୁରି ବି ଏମିତି ତାୱାରେ ମସଲା ଦେଇକି ଭାଜିଲେ ବି ସିଏ ବି ବହୁତ ବଢ଼ିଆ ଲାଗିବ। ଆଉ ସେଇଟା ମୁଁ କେବେ ଆଉ କେବେ ଯେବେ ବନେଇବି, ଆପଣଙ୍କୁ ନିଶ୍ଚିତ ଦେଖେଇବି। ଦେଖନ୍ତୁ, ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛେ। ପ୍ଲେଟ୍ ମଧ୍ୟ, ସରି, ଗିନାରେ କାଢ଼ି ନେଇଛେ। ଆଉ ମୋର ଟିକେ ଲାଇଟିଂ ପ୍ରୋବ୍ଲେମ୍ ତ ମୋବାଇଲରେ ଯାହା ବି ଆସିଲା, କିନ୍ତୁ ରିଅଲ୍ରେ ଦେଖିବାକୁ ବହୁତ ହି କଲର୍ଫୁଲ୍ ଥିଲା। ତ ବାସ୍, ହେଇଗଲା ଆମର ମାଛ ତରକାରୀ, ଛୋଟ ମାଛ ବେସର। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ